କଣ ଅନ୍ୟ ମନସ୍କ? ଆଉ କିଏ? ମତେ ଲାଗୁଛି ଇଏ ତାଙ୍କ ବାପା। ତାଙ୍କ ବାପା ପରା କେବେଠାରୁ ଘର ଛାଡି ତାଙ୍କ ବୁଢୀକି ସାଙ୍ଗରେ ଧରି କୁଆଡେ ଫେରା। ହା, ବୁଢୀ ସାଙ୍ଗରେ ଫେରାର ହେଇଯାଇଥିଲା, 2 ଦିନ ଭିତରେ ଫେରିଛି ନା କି? ଏଇ ଭଉଣୀ ଶ୍ୱଶୁର, ଭଉଣୀ ଶ୍ୱଶୁର। ଓଇ। ଆଁ? ବାପା ବୋଲି ଡାକୁନ। ବାପା, ଆପଣ ମୋ ନିଜ ବାପା, କାହିଁକି ନା ମୋ ନିଜ ବାପା ଡାଇରିଆରେ ମରି ଯାଇଛନ୍ତି ବାପା। ହାଲୋ ହାଲୋ, ସତକୁ ସତ ୟାଙ୍କୁ ନିଶା ହେଇଗଲାଣି। ଆଉ ନିଜ ବାପାକୁ ଡାଇରିଆ ହଉଥିଲା ସତ, ହେଲେ ସେ ମରି ନାହାନ୍ତି। ନା, ସେ ସମସ୍ତେ ରାଣ୍ଡି ମରିଗଲା ପୁଅ। ପରେ ସମସ୍ତେ ଜାଣିପାରିବେନି। ସେ ରାଣ୍ଡି ପୁଅ ମରିନି ବାପା, ବଞ୍ଚିଛି। ଉଦଳାରେ 22ଟା ଖଣ୍ଡେ ସାଲାଇନ ଲାଗିଲା। ବାପା, ମୁଁ ଆପଣଙ୍କ ଘରେ ଆପଣଙ୍କ ପୁଅ ହେଇକି ରହିବି। ଆପଣ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ପଡ଼ିବେ, ହଗିତେ ପାରବେ ନା, ଆମେ ପଲମ ଦେଖେଇବି, ଆପଣ କୁନ୍ଥେଇ କରି ହଗିବେ। ମୁଁ ନେଇକରି ଆମ ଭେଣ୍ଡି କିଆରିରେ ଖତ କରିବି। ଇରେ ବେହି ପୁଅ କୃତିବାସ, ମାକେ ତୋର ପ୍ରବଳ ଦୋଷ। ହାଇ, 15 ମିନିଟ୍ ଗପୁଛି, ମୋ କଥାକୁ ରିସିଭ୍ କରିଲେ। ଅଭଦ୍ର ଲୋକ କୋଉଠିକାର, ଟିକେ ଦୁଃଖରେ କାନ୍ଦିକିରି କହୁନ। କଣ କହିବି ସେ ଦୁଃଖ କାହାଣୀ? ମୋ ବାପାଟା ଏତେ ଚରିତ୍ରହୀନ ଲମ୍ପଟ ଯେ ମୋ ମା ମରିଗଲା ପରେ ଆମ ଗାଁର ସବୁ ଲେଡିସ୍କି ମୋ ମା ବୋଲି ଭାବୁଛି ବାପା। ବିଧବାଙ୍କୁ ବାଦ ଦଉନି, ଶଙ୍କା ସିନ୍ଦୁର ପିନ୍ଧଉଛି। 8 ଦିନ ତଳେ ଗୋଟେ ଘୁଷୁରୀକୁ ରେପ୍ କରିଥିଲା ପୁଲିସ ସାରେ। ଉଦଳାରୁ କପ୍ତିପଦା ପର୍ଯ୍ୟନ୍ତ ଏମିତି ପିଟିଲେ ବାପା, ମୋ ଇଜ୍ଜତ ବହୁତ ମାଟିରେ ମିଶିଗଲା। ଖାଲି ସେତିକି ନୁହଁ, ମୋ ଶ୍ୱଶୁର ଖାଲି ରାଣ୍ଡୁଆ ନୁହଁ। ଏ ନ୍ୟାସନାଲ ଚୋର। ଜଣେ ଭଲ ଆଉ ଭଦ୍ର ଚୋର। କଖାରୁ ଚୋରି କରେ। ସେ ଗାଁ ଗଣ୍ଡା ସାହି ପଡ଼ିଶାରୁ ଏମିତି ଚୋରି କରିକି ଧରା ପଡ଼ିଥିଲେ ବି ରାସ୍କେଲଟା। ଗାଁଟା ଯାକ ଲୋକ ବେକରେ ଜୋତା ମାଳ ପକେଇକି ପଞ୍ଚାୟତ ଯାକ ବୁଲେ। ଏ, ଏ, ଏ। ଖାଲି କଣ ସେତିକି ମଉସା, ସେ ଗାଁ ଗଣ୍ଡା ସାହି ପଡ଼ିଶାରୁ ଏମିତି ବାକି ଧାର କରଜ କରିକି ବୁଡିଛନ୍ତି ଯେ ଏ ଜନ୍ମରେ ଚାହିଁଲେ ସେ କେବେ ବି ସୁଝି ନା, ପାରିବେ ସେ ରାଣ୍ଡି ପୁଅ ସୁଝିବନି। ସେଇଥିପାଇଁ ଆମେ ଲୋକ ଲଜ୍ଜା ସହି ନ ପାରି ଗାଁ ଛାଡ଼ି ଦାଣ୍ଡରେ ଦାଣ୍ଡରେ ବୁଲୁଛୁ। ମଉସା, ଆପଣ ଆମକୁ ଟିକେ ଦୟା କରନ୍ତୁ। ଏଇ ଘରେ 2-3 ମାସ ରହିବାକୁ ଆମକୁ ଟିକେ ସୁଯୋଗ ଦିଅନ୍ତୁ ମଉସା, ମୁଁ ଆପଣ ଗୋଟଳେ ମୋ ବାପା ମଲା ପରେ ମୁଁ ଗାଁକୁ ଫେରିବି ବାପା। ଆପଣ ମତେ ଦୟା କରନ୍ତୁ। ମୁଁ ଆପଣ କଣ କହୁଥିଲୁ? ତୋ ମା ପଲା ପରେ ଗାଁ ସାରା ଲେଡିଜ କି ମୁଁ ତୋ ମା ଭଳିଆ ଭାବୁଛି? କଣ କହିଲୁ? ଗାଁ ସାରା ବିଧବାକୁ ମୁଁ ଶଙ୍କା ସିନ୍ଦୁର ପିନ୍ଧଉଛି। ଆଉ କଣ କହିଲୁ? ଘୁଷୁରିକି ମୁଁ ରେପ୍ କରୁଛି। ପକେଇଲା ଲୋ, କଣ ଏମିତି? ଘୁଷୁରିକି ରେପ୍ କରୁଛି। ଆଉ ତୁ? ବାବା। ତୁ କଣ କହୁଥିଲୁ? ବାବା, ବାବା, ବାବା। ସାରଥୀ ବାବା ନା? ବାବା। ଓ। ବାବା। ବୋଲ। ମୁଁ ଏବେ ଆପଣଙ୍କୁ ଯୋଉ କଥାଟା କହିଲିନି, ସେ କାମ ନୁହଁ। ଆପଣଙ୍କ ପୁଅ ଯେତେବେଳେ ମଦ, ଗଞ୍ଜେଇ, ଅଫିମ, ସେଇ ଯୋଉ ପାଉଡର ଖାଇ ଦଉଛନ୍ତି, ବ୍ରାଉନ ସୁଗାର, ବ୍ରାଉନ। ଅତିରିକ୍ତ ନିଶା ହେଇଯାଉଛି, ଯାହାକୁ ନାହିଁ ତାକୁ ଖାଲି କୁଣ୍ଡେଇ ଆଉ ସେଗୁଡ଼ା ହେଇଛି କାଇଁ ସେ ଖାଇବା? କଥାଟା ମୁଁ ଆପଣଙ୍କ ପୁଅକୁ କହୁଥିଲି ଭୁଲରେ। ଭୁଲରେ ଭାଇ, ଓହୋ, ତୁ ପରା କୂଳ ଭୁଆସୁଣି। ଓଢ଼ଣୀ ଦେଲ, ଓଢ଼ଣୀ। ଘରର କୂଳ ବୋହୂ। ଆରେ, ଗାଁ ସାରା ଲୋକ ଯାହା ସବୁ କହୁଛନ୍ତି, ଛି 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 ଛି। ବାବା, ଗାଁରେ ସବୁ କଣ ଛି କହୁଛନ୍ତି? ନା, ତତେ ଛି କାହିଁ କହିବେ? ତୁ ସେମିତି କାମ କରିଛୁ, ତତେ ଭଲ କରିକି ପ୍ରଶଂସା କରୁଛୁ। ସେମିତି ମାନେ କେମିତି କାମ? ମାନେ ବେ ଧାର କରଜ କଲୁ କଲୁ, ପଞ୍ଚାୟତ ସାରା ଲୋକଠୁ ତୁ ଧାର କରଜ କରିବୁ। ଏଇ କଥା କହୁନାହାନ୍ତି ବାବା, ଏତେ ବୁଲେଇ ବଙ୍କେଇକିରି ମୋ ବିଷୟରେ କହୁଛନ୍ତି। ଓହୋ ରେ, ହଉ ହଉ ହଉ। ଏସ୍ଏଚଜି ଗ୍ରୁପରୁ କେତେ ଟଙ୍କା ଲୁଟ୍ କରିଛୁ? ଏଇ ବୋଧେ ବାବା 50,000। 50,000, 25,000 ମାଲ ବି ଦେଇଛି, ସେ କିଣାକିଣି କରିଛି, ଏଇ ତ। ଆଉ ତମର ତ୍ରାହି ନୁହେଁ ରେ ବାବା। କାହିଁକି? ନା। କାଇଁ? ତମେ ଭାବୁଛ ଏ ଭଉଣୀ ଘର ସେ ଭଉଣୀ ଘର ଲୁଚିକି ବଞ୍ଚିଯିବ? ନିହାତି। ମୁଁ ସମସ୍ତଙ୍କୁ କହିଦେବି ତମେ ଦିଟା ଏଇଠି ଅଛ। ବାପା, ବାପା, ଗାଁ ଲୋକ ଜାଣିଲେ ଆମକୁ ପିଟି ପିଟି ବିଦା କରିଦେବେ ବାପା। ତମ ଦିଟାକୁ ମୁଁ ପୋଲିସରେ ଦେବି। ହେ ନାଇଁ ବାବା, ପୋଲିସ ବାଲା ତ ଯାହା ପିଟିବ ପିଟିବ, ସିଧା ମତେ ନେଇକି ଭିତରେ ପୁରେଇ ଦେବ। ଆମେ କେମିତି ସମସ୍ତଙ୍କର ସବୁ ଟଙ୍କା ସୁଝିବୁ? ସେଇ କହୁନା। କହୁନୁ, କହୁନୁ, ତୋ ସ୍ତ୍ରୀ କହିଲାନି, କେମିତି ଟଙ୍କା ସୁଝିବୁ କହୁନୁ। টাকা। ହଁ। টাকা ଆମେ ସିକ୍ରେଟ ରଖିଛୁ ନା ଖୋଲିକି କହିବୁ? ନା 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 ନା, ସିକ୍ରେଟ ରଖିବା କଥା। ତୁ କମ ଚାଲାକିଆ କି? ତୋ ବ୍ରେନକୁ ମାରିବାକୁ ପଡ଼ିବ। ଏ ଭଉଣୀ ଘର ସେ ଭଉଣୀ ଘର ହବ, ତାଙ୍କ ଘରୁ ଟଙ୍କା ପଇସା ସୁନା ଗହଣା ଧରିକି ସବୁ ଚମ୍ପଟ ମାରିବ। ଭାକ୍! ମୁଁ ପଚାରୁଛି, ଲୋକଙ୍କ ଟଙ୍କା ସୁଝିବୁ କେମିତି ବେ? ବାପା, ଯେତେ ଚେଷ୍ଟା କଲେ ବି ମୁଁ ଗୋଟେ ଭଲ ଚୋର ହେଇପାରିଲିନି ବାପା। ପକା। ବାପା, ପିଲାଦିନେ ଯେତେ ଥର ମୁଁ ସାଇକେଲ ଚୋରି କରିଛି, ସେତେ ଥର ଧରା ପଡ଼ିକି ମାଡ଼ ଖାଇଛି ବାପା। ବଡ଼ ହେଲା ପରେ ଯେତେ ଥର ମୁଁ ବାଇକ୍ ଚୋରି କରିଛି, ପୁଲିସ ସାର୍ ପିଟି ପିଟି ମୋ ଗଣ୍ଠିକି ଫଟେଇ ଦେଇଛନ୍ତି ବାପା। କି କାମ କଲୁ ରେ! ଓ, ମାନିବାକୁ ପଡ଼ିବ ତତେ। ଆଉ ତୋ ମା ପେଟରୁ ମଲୁ ନାହିଁ, ତା ବଂଶ ନାଶ ବେଳେ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଅନ୍ତି। ହେ, ମୁଁ ପଚାରୁଛି, ତୁ ଲୋକଙ୍କ ଟଙ୍କା ସବୁ ସୁଝିବୁ କେମିତି ବେ? मेरा बात सुनो, इधर आओ, इधर आओ, इधर रे, इधर। अरे, କଥା ଶୁଣିପାରୁନ? इधर आओ। ତମ ବୋହୂକୁ ଏଠି କିଛି ଦିନ रखेगा ଆଉ ତାପରେ ତାକୁ କାଲକାତା ନେଇକରି ବେଶ୍ୟାପଡ଼ାରେ ବିକ देता है। ସିଆଡ଼େ ଗଳି ପଡ଼ିବ, ଇଆଡ଼େ ଆସ। ହେଇଠି ବାପା, କାନ ଟିକେ ଦେଖେ, କାନ ଦେଖାଦେବ ମୁହଁଟା। ମତେ ଏମିତି ଘୁଷୁରା ବାପା, ଶୁଣିଲେ, ଆପଣଙ୍କ ପୁଅ ନୁହଁ, ଏମିତି ସବୁବେଳେ ମଦ ପିଉଛନ୍ତି, ପିଇ ପିଇକି ଭିତରେ ତାଙ୍କର ସବୁ କିଛି ଡ୍ୟାମେଜ୍ ହେଇଗଲାଣି। ମୋତେ କାହିଁକି ଲାଗୁନି ଏ ଜନ୍ମରେ ମୁଁ ଆପଣଙ୍କ ପୁଅ ପାଖରୁ ପିଲା ଛୁଆ ଜନ୍ମ କଲାବେଳେ। ସେଇଥିପାଇଁ ମୁଁ ଭାବିଛି, ସମସ୍ତଙ୍କର ସବୁ ଟଙ୍କା ଶୋଷିବା ପାଇଁ ମୁଁ ଆପଣଙ୍କ ପୁଅର ଦୁଇଟା କିଡନୀକୁ ବିକ୍ରି କରିଦେବି। ଆଉ କଣ କହିଲି କହିଲ, କାନରେ ସେ ଖୁସି ହେଇଯାଉଛି। ବାବା, ମୁଁ ଯେମିତି କହିଲି ଠିକ୍ କହିଲି ନା? ଦେଖିଲ ବାପା, ମୁଁ ଦେଖିଲି ବାପା, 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 ବାପା। ଆଉ ଦଶମିଟା ବାପାକୁ କଣ କହିଲି କହିଲ, ବାପା ଗଦ ଗଦ ଗାଁକୁ ପଳେଇଲା। କାଇଁ, ତମେ ତମ ବାପାକୁ ଏମିତି କଣ କହିଲେ କି ତମ ବାପା ଏକ ମୁହାଁ ହେଇକି ପଳେଇଲେ? ଶୁଣ, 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 ଆମର କଲିକତା ଯିବାର ଅଛି, ସେଇଠି ସବୁ କଥା କହିବି, ହେଲା? କଲିକତା? ସେଇଠି ଆମେ କଲିକତା ଯିବା ପୂର୍ବରୁ ଚାଲ ଟିକେ ହସ୍ପିଟାଲ ଯାଇକି ଆସିବା। ହସ୍ପିଟାଲ କାହିଁ ଯିବୁ? ତମର ସବୁ ଟେଷ୍ଟ କରିବେ, ଚାଲ। କିଏ କରିବୁ? ମୋର କଣ ହେଇଛି ଟେଷ୍ଟ କରିବୁ? ତମର? ହଁ। ତମର? ହଁ। ତମ ମୁଣ୍ଡ ଆଉ ଆରେ ମା, ବ୍ୟାଗ ଟା ଆଣିକିରି ଭିତରକୁ ଆ।